ପିଲାମାନେ ଆଜିର ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଗରୁ ଆମେ ବାୟୁମଣ୍ଡଳର ବିଭିନ୍ନ ସ୍ତର ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ପାଣିପାଗ ଆଉ ଜଳବାୟୁ ବିଷୟରେ ଅଧିକ କିଛି ଜାଣିବା ଏବଂ ପାଣିପାଗ ଓ ଜଳବାୟୁର କାରକ ବା ନିୟାମକ ଗୁଡ଼ିକ ବିଷୟରେ ସବିଶେଷ ଆଲୋଚନା କରିବା। ବାୟୁମଣ୍ଡଳର ଅବସ୍ଥା ସବୁବେଳେ ସମାନ ନଥାଏ। କେତେବେଳେ ପ୍ରଖର ଖରା ହେଉଥାଏ ତ ଅନ୍ୟବେଳେ ଆକାଶକୁ ମେଘ ଢାଙ୍କି ରହିଥାଏ। ପୁଣି ବେଳେବେଳେ ଝଡ଼ି ବର୍ଷା ଲାଗି ରହେ। ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନର ବାୟୁମଣ୍ଡଳର ସାମୟିକ ଅବସ୍ଥାକୁ ପାଣିପାଗ ବା ସଂକ୍ଷେପରେ ପାଗ ବୋଲି କୁହାଯାଏ। ପାଗ ପରିବର୍ତ୍ତନଶୀଳ। ଏହା ସ୍ଥାନରୁ ସ୍ଥାନକୁ ତଥା ସମୟରୁ ସମୟକୁ ବଦଳିଥାଏ। ସକାଳୁ ରାତି ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। କୌଣସି ଏକ ସ୍ଥାନରେ ଗୋଟିଏ ମୁଣ୍ଡରେ ଖରା ପାଗ ଥିବା ବେଳେ ଅନ୍ୟ ମୁଣ୍ଡରେ ବେଳେବେଳେ ବର୍ଷା ହେଉଥାଏ। ତୁମେମାନେ ବି ଲକ୍ଷ୍ୟ କରିଥିବ, ବେଳେବେଳେ ଘରୁ ବାହାରିଲା ବେଳେ ଖରା ଥାଏ କିନ୍ତୁ ସ୍କୁଲ ପାଖରେ ବର୍ଷା ହେଉଥାଏ। ଏହାକୁ ହିଁ ପାଗ କୁହାଯାଏ। କୌଣସି ସ୍ଥାନର ପାଣିପାଗର ବହୁ ବର୍ଷ ଧରି ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। ଜଳବାୟୁ ପାଣିପାଗ ଭଳି ପରିବର୍ତ୍ତନଶୀଳ ନୁହେଁ। ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ ପ୍ରାୟ ସମାନ ପ୍ରକାରର ଜଳବାୟୁ ଅନୁଭୂତ ହୁଏ। ଦକ୍ଷିଣ ଏସିଆ ଅନ୍ତର୍ଗତ ଭାରତୀୟ ଉପମହାଦେଶର ଜଳବାୟୁକୁ କ୍ରାନ୍ତୀୟ ଜଳବାୟୁ କୁହାଯାଏ। ତାମାନେ ଆମ ଦେଶର ଜଳବାୟୁକୁ କ୍ରାନ୍ତୀୟ ଜଳବାୟୁ କୁହାଯାଏ। କୌଣସି ଅଞ୍ଚଳର ପାଣିପାଗ ବା ଜଳବାୟୁକୁ ଅନେକ ଗୁଡ଼ିଏ ନିୟାମକ ନିୟନ୍ତ୍ରଣ କରିଥାନ୍ତି। ଯେମିତିକି ପ୍ରଥମଟି ହେଉଛି ଅକ୍ଷାଂଶ। ପୃଥିବୀ ପୃଷ୍ଠରେ ସୌରରଶ୍ମି ସଂଗ୍ରହର ପରିମାଣ ସ୍ଥାନର ଅକ୍ଷାଂଶ ଉପରେ ନିର୍ଭର କରିଥାଏ। ବିଷୁବ ଅଞ୍ଚଳରେ ସୂର୍ଯ୍ୟରଶ୍ମି ଲମ୍ବ ବା ସଳଖ ଭାବରେ ପଡ଼େ, ତେଣୁ ସେଠାରେ ତାପମାତ୍ରା ଅଧିକ ହୁଏ। ବିଷୁବବୃତ୍ତ ଠାରୁ ମେରୁ ଆଡ଼କୁ ତାପମାତ୍ରା କ୍ରମଶଃ ହ୍ରାସ ପାଇଥାଏ। ତୁମେ ତ ଷଷ୍ଠରେ ବିଭିନ୍ନ ତାପମଣ୍ଡଳ ପଢ଼ିଥିବ। ନିମ୍ନ ଅକ୍ଷାଂଶରେ ଗ୍ରୀଷ୍ମମଣ୍ଡଳ ଓ ଉଚ୍ଚ ଅକ୍ଷାଂଶରେ ହିମମଣ୍ଡଳ ଥାଏ। ତା ପରବର୍ତ୍ତୀ କାରକଟି ହେଉଛି ସମୁଦ୍ର ପତନ ଠାରୁ ଉଚ୍ଚତା। ସମୁଦ୍ର ପତନରେ ବାୟୁର ତାପମାତ୍ରା ଅଧିକ ରହେ। ଉଚ୍ଚତା ବଢ଼ିବା ସହ ତାପମାତ୍ରା ହ୍ରାସ ପାଇଥାଏ। ଏହି କାରଣରୁ ମାଳଭୂମି ତଥା ଉଚ୍ଚ ପର୍ବତ ଗୁଡ଼ିକରେ ଜଳବାୟୁ ଶୀତଳ। ପ୍ରତି 165 ମିଟର ଉଚ୍ଚତାରେ 1 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମିଯାଏ। ସେହିପରି ସମୁଦ୍ର ପତନରେ ବାୟୁର ଘନତା ଅଧିକ ଥାଏ, ତେଣୁ ବାୟୁର ଚାପ ମଧ୍ୟ ଅଧିକ ରହେ। ଉଚ୍ଚତା ବୃଦ୍ଧି ସହ ବାୟୁ ପତଳା ହୋଇଯାଏ, ଫଳରେ ବାୟୁଚାପ ହ୍ରାସ ପାଏ। ଏହାପର କାରକଟି ହେଉଛି ଜଳ ଓ ସ୍ଥଳ ଭାଗର ବଣ୍ଟନ। ଏଠି କ'ଣ? ଜଳ ଓ ସ୍ଥଳ ଭାଗର ଗୁଣାବଳୀରେ ପାର୍ଥକ୍ୟ ଥାଏ। ସ୍ଥଳ ଭାଗ ଶୀଘ୍ର ଉତ୍ତପ୍ତ ଓ ଶୀଘ୍ର ଥଣ୍ଡା ହୁଏ, ମାତ୍ର ଜଳଭାଗ ଧୀରେ ଧୀରେ ଉତ୍ତପ୍ତ ଓ ବିଳମ୍ବରେ ଥଣ୍ଡା ହୁଏ। ଗ୍ରୀଷ୍ମକାଳରେ ସ୍ଥଳଭାଗ ଉତ୍ତପ୍ତ ହୋଇଯାଏ, ମାତ୍ର ଜଳଭାଗ ଅପେକ୍ଷାକୃତ ଶୀତଳ ରହେ। ତେଣୁ ସମୁଦ୍ରର ପ୍ରଭାବ ଯୋଗୁଁ ଉପକୂଳ ଅଞ୍ଚଳରେ ବିଶେଷ ଗରମ ଅନୁଭୂତ ହୁଏ ନାହିଁ। ସେହିପରି ଶୀତଦିନେ ସମୁଦ୍ର ସ୍ଥଳଭାଗଠାରୁ ଅପେକ୍ଷାକୃତ ଉଷ୍ମ ରହେ। ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ ବିଶେଷ ଶୀତ ଅନୁଭୂତ ହୁଏ ନାହିଁ। ମାତ୍ର ସମୁଦ୍ରଠାରୁ ଦୂରରେ ଥିବା ଅଞ୍ଚଳରେ ଗ୍ରୀଷ୍ମକାଳରେ ଅଧିକ ଗରମ ଓ ଶୀତ ଋତୁରେ ଅଧିକ ଥଣ୍ଡା ଅନୁଭୂତ ହୁଏ। ଏହାପରେ ଦେଖିବା ସାମୁଦ୍ରିକ ସ୍ରୋତ କିପରି ଜଳବାୟୁ ବା ପାଣିପାଗକୁ ପ୍ରଭାବିତ କରୁଛି। ସାମୁଦ୍ରିକ ସ୍ରୋତ ଉଷ୍ମ ବା ଶୀତଳ ହୋଇଥାଏ। ଉଷ୍ମ ସ୍ରୋତ ପ୍ରବାହିତ ଉପକୂଳ ଅଞ୍ଚଳର ଜଳବାୟୁ ଅପେକ୍ଷାକୃତ ଉଷ୍ମ ରହେ ଓ ଆର୍ଦ୍ର ମଧ୍ୟ ରହେ। ସେହିପରି ଶୀତଳ ସ୍ରୋତ ପ୍ରଭାବ ପଡ଼ୁଥିବା ଉପକୂଳ ଅଞ୍ଚଳର ଜଳବାୟୁ ଶୀତଳ ଓ ଶୁଷ୍କ ଥାଏ। ଉଷ୍ମ ସ୍ରୋତ ପ୍ରବାହିତ ଉପକୂଳରେ ଘଞ୍ଚ ଅରଣ୍ୟ, ଭଲ ଚାଷବାସ ଆଉ ସବୁଜ ପରିବେଶ ଦେଖିବାକୁ ମିଳେ। ମାତ୍ର ଶୀତଳ ସ୍ରୋତ ପ୍ରବାହିତ ଉପକୂଳରେ ବାୟୁ ଶୀତଳ ଶୁଷ୍କ ହୋଇଥିବାରୁ ସେଥିରେ ବର୍ଷାର ପରିମାଣ କମ୍ ହୁଏ, ତେଣୁ ସେଠାରେ ଅରଣ୍ୟ କମ୍ ଦେଖିବାକୁ ମିଳେ। ସେଠି ଶୁଖିଲା ଭୂମି ଓ ବିସ୍ତୀର୍ଣ୍ଣ ଟାଙ୍ଗରା ପଡ଼ିଆ ଦେଖିବାକୁ ମିଳେ। ଏହାପରେ ଆମେ ଦେଖିବା ପବନର ଦିଗ। ପବନର ଦିଗ ଜଳବାୟୁ ଓ ପାଣିପାଗକୁ ବିଶେଷ ଭାବେ ପ୍ରଭାବିତ କରିଥାଏ। ବାୟୁ ସମୁଦ୍ରରୁ ସ୍ଥଳଭାଗକୁ ପ୍ରବାହିତ ହେଉଥିଲେ ଅଧିକ ଜଳୀୟ ବାଷ୍ପ ଧାରଣ କରିଥାଏ। ଏହା ବୃଷ୍ଟିପାତ କରାଇଥାଏ। ମାତ୍ର ସ୍ଥଳଭାଗରୁ ଜଳଭାଗକୁ ପ୍ରବାହିତ ବାୟୁ ଶୁଷ୍କ, ତେଣୁ ଏହା ବୃଷ୍ଟି କରିପାରେ ନାହିଁ। ଏହାପରେ ଆସୁଛି ଉଦ୍ଭିଦ। ଉଦ୍ଭିଦ ମଧ୍ୟ ଅନେକାଂଶରେ ଜଳବାୟୁ ଓ ପାଣିପାଗକୁ ପ୍ରଭାବିତ କରିଥାଏ। ଉଦ୍ଭିଦ ବା ବୃକ୍ଷଲତା ପାଣିପାଗ ଓ ଜଳବାୟୁକୁ ବିଶେଷ ଭାବରେ ପ୍ରଭାବିତ କରିଥାନ୍ତି।
ଘଞ୍ଚ ଜଙ୍ଗଲ ଥିବା ଅଞ୍ଚଳରେ ସୌରତାପ କମ୍ ହୋଇଥାଏ। ସୂର୍ଯ୍ୟ କିରଣ ଭୂମିରେ ନ ପଡ଼ିବାରୁ ସେଠାରେ ଭୂମି ଆର୍ଦ୍ର ରହିଥାଏ। ବୃକ୍ଷଲତାଦି ବାୟୁମଣ୍ଡଳକୁ ଅଧିକ ଜଳୀୟ ବାଷ୍ପ ଫେରାଇଥାନ୍ତି, ତେଣୁ ଅଧିକ ବୃଷ୍ଟିପାତ ହୁଏ। ବୃକ୍ଷଲତା କମ୍ ଥିବା ଅଞ୍ଚଳ ବା ମରୁ ଅଞ୍ଚଳରେ ସୂର୍ଯ୍ୟରଶ୍ମି ସିଧାସଳଖ ଭୂମିରେ ପଡ଼ିଥାଏ, ଫଳରେ ତାପମାତ୍ରା ବୃଦ୍ଧି ପାଏ। ବାୟୁ ଶୁଷ୍କ ରହୁଥିବାରୁ ଏ ଅଞ୍ଚଳରେ ବୃଷ୍ଟିପାତ କମ୍ ହୋଇଥାଏ। ଏହିପରି ଅକ୍ଷାଂଶ, ସମୁଦ୍ର ପତନରୁ ସ୍ଥାନର ଉଚ୍ଚତା, ଜଳ ଓ ସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ, ଉଦ୍ଭିଦ ଆଦି ପାଣିପାଗ ଓ ଜଳବାୟୁକୁ ବିଶେଷ ଭାବେ ପ୍ରଭାବିତ କରିଥାନ୍ତି। ପାଣିପାଗ ଓ ଜଳବାୟୁର ଉପାଦାନ ଗୁଡ଼ିକ ସମାନ। ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ, ବାୟୁ ପ୍ରବାହ ଏବଂ ବାୟୁଚାପ ଆଦି ଉଭୟଙ୍କର ଉପାଦାନ ଅଟନ୍ତି। ଏଥର ଆଜିର ପ୍ରଶ୍ନ। ପ୍ରଶ୍ନ ନମ୍ବର 1, 2 ବା 3ଟି ବାକ୍ୟରେ ଉତ୍ତର ଦିଅ। କ. ପାଗ କାହାକୁ କୁହାଯାଏ? ଖ. ଭାରତୀୟ ଉପମହାଦେଶରେ କେଉଁ ଜଳବାୟୁ ଅନୁଭୂତ ହୁଏ? ଗ. ଉଷ୍ମସ୍ରୋତ ପ୍ରବାହିତ ଉପକୂଳ ଅଞ୍ଚଳର ଜଳବାୟୁ କିପରି ରହେ? ଘ. ବିଷୁବବୃତ୍ତଠାରୁ ମେରୁ ଆଡ଼କୁ ତାପମାତ୍ରା କ'ଣ ହୁଏ? ପ୍ରଶ୍ନ ନମ୍ବର 2, ଭୌଗୋଳିକ କାରଣ ଦର୍ଶାଅ। କ. ଉଚ୍ଚ ପର୍ବତଗୁଡ଼ିକର ଜଳବାୟୁ ଶୀତଳ। ଖ. ପୁରୀରେ ଅଧିକ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ତୁମେମାନେ ନିଜ ଭୂଗୋଳ ବହିରୁ ପାଣିପାଗ ଆଉ ଜଳବାୟୁ ଏବଂ ଏହାର କାରକ ବା ନିୟାମକକୁ ଭଲ ଭାବରେ ପଢ଼ି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଭୂଗୋଳ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି। ରହୁଛି। ଧନ୍ୟବାଦ।